ଆମେ ବାହାରିଲୁ ଦିଘି ବୁଲିବା ପାଇଁ ପିକନିକ ଚିକନିକ ନୂଆବର୍ଷର ପିକନିକ ଆମର ନିୟରେଷ୍ଟ ଦିଘି ମନ୍ଦିର ରହିଲ କାହିଁକି ଏଠି କ'ଣ ଉଠେଇବୁ ଏଠି ରହିଲ କ'ଣ ପାଇଁ କୁହ ରହିଲୁ ତେଲଟା ଦେଖାଉଥିଲା କମ୍ ବୋଲି ଆମ ଡାଉଟ୍ ରହିଯିବ ଏତିକି ବା 200 କିଲୋମିଟର ଯିବ ତେଲ ହଉ ଠିକ୍ ଅଛି ସବୁଠି ଫଟୋ ଉପରେ ବ୍ୟସ୍ତ ନା ଠାକୁର ଠାକୁର କେହି ଦେଖୁନାହାନ୍ତି କେହି ଠାକୁର ନା ଖାଲି ଫଟୋ ଅଧିକ ଫଟୋ ଅଧିକ ଭଲ ନା ପୁରା ଟୋଟାଲ ରାଉଣ୍ଡ କରିଦେ ହେଲମେଟ କ'ଣ ପାଇଁ ପିନ୍ଧନ୍ତି
ଯେତେ ସନ୍ଧ୍ୟ ହେଉଛି ସେତେ ଜାମ خير